ପିଲାମାନେ ଆଜି ଆମେ ଆମ ଆସ ରଙ୍ଗ କରିବା ବହିର ଏକ ଚିତ୍ରକୁ ରଙ୍ଗରେ ଭରିବା। ପ୍ରଥମେ ଆମେ ଏହି ଚିତ୍ରଟିକୁ ଦେଖିବା, ତାପରେ ରଙ୍ଗରେ ଭରିବା। ପିଲାମାନେ ଆଜି ଆମେ ଏହି ଆସବାବପତ୍ର ଚିତ୍ରଟିକୁ ରଙ୍ଗରେ ଭରିବା। ପ୍ରଥମେ ଆମେ ଏହି ଚିତ୍ରଟିକୁ ଦେଖିବା, ତାପରେ ଏହି ଦ୍ୱିତୀୟ ଚିତ୍ରରେ ଭରିବା। ତାହେଲେ ଆମେ ଏହି ଚିତ୍ରରେ ବ୍ୟବହୃତ ରଙ୍ଗ ଗୁଡ଼ିକ ଦେଖିବା। ଦେଖ, ଏହି ବାଇଗଣୀ ରଙ୍ଗ, କଳା ରଙ୍ଗ ଓ ଫିକା ନୀଳ ରଙ୍ଗଟିକୁ ଆମେ ଭରିବା। ତାହେଲେ ଆମେ ଏବେ ରଙ୍ଗ ଭରିବା କାମ ଆରମ୍ଭ କରିବା। ପ୍ରଥମେ ଏହି କଡ଼େଇରେ କଳା ରଙ୍ଗଟିକୁ ଭରିବା। ତାହେଲେ ଆମେ ଭରିବା। ପିଲାମାନେ ଏବେ ଦେଖ, ଆମ କଡ଼େଇଟି ରଙ୍ଗରେ ଭରି ଯାଇଛି। ଏବେ ଆମେ ଏଇଥିରେ ଥିବା ଯେଉଁ ଚଟୁଟି, ସେଇଥିରେ କଳା ରଙ୍ଗ ଭରିବା। ପିଲାମାନେ ଦେଖ, ଏବେ ଆମ ଚଟୁଟି ରଙ୍ଗରେ ଭରି ଯାଇଛି। ଏବେ ଆମେ ଏହି ପିଠା ଖଡ଼ିକାଟିକୁ ରଙ୍ଗରେ ଭରିବା। ବାଇଗଣୀ ରଙ୍ଗଟିକୁ ଆମେ ପିଠା ଖଡ଼ିକାରେ ଭରିବା। ଦେଖ, ଏବେ ଆମ ପିଠା ଖଡ଼ିକାଟି ରଙ୍ଗରେ ଭରି ଯାଇଛି। ଏବେ ଆମେ ଏହି ଡେକ୍ଚିଟିକୁ ରଙ୍ଗରେ ଭରିବା। ଦେଖିବା, ଫିକା ନୀଳ ରଙ୍ଗଟିକୁ ଆମେ ଭରିବା। ଏବେ ଦେଖ, ଆମ ଡେକ୍ଚିଟି ଆମେ ଫିକା ନୀଳ ରଙ୍ଗରେ ଭରି ଦେଇଛେ। ଆଉ ଆମ ଡେକ୍ଚିଟି କେତେ ସୁନ୍ଦର ଦେଖାଯାଉଛି। ଆଉ ପାଖରେ ଥିବା ଗ୍ଲାସଟିକୁ ଦେଖ, ସେ ଗ୍ଲାସଟି ସେମିତି ଧଳା ରଙ୍ଗରେ ଆମେ ଭରିବା।